ସାପ କାମୁଡ଼ାରେ ମୃତ୍ୟୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ବାଲିନଗର ଗ୍ରାମରେ ଏକ ଅଘଟଣ ଘଟି ଯାଇଛି। ଏମିତି ବି ମୃତ୍ୟୁ ଆସେ, ଏ ଜୀବନ ଦୁଇ ଦିନର। ହଁ ଆଜ୍ଞା, ପାକମଣି ବାରିକ ସ୍ୱାମୀ ମହେଶ୍ୱର ବାରିକ ବଂଶୀପାଟଣା, ସେ ତାଙ୍କ ଝିଅ ଘର ବାଲିନଗରକୁ ବୁଲିବା ପାଇଁ ଯାଇଥିଲେ। ହେଲେ ଆଜି ସକାଳ ସମୟରେ ସେ ତାଙ୍କ ଝିଅ ଘର ବାଡ଼ିକୁ ଫୁଲ ତୋଳିବା ପାଇଁ ଯାଇଥିଲେ। ସେ ଯାଇନଥିଲେ ଯେ ସେଠାରେ କାଳ ସର୍ପ ଜଗି ବସିଛି, ତାଙ୍କର ସବୁ ସୁଖ ସେଇଠି ସରିଯିବ ବୋଲି। ହେଲେ କଣ କରିବା, ବିଧିର ବିଧାନ, କିଏ କରିବ ଆନ। ସେ ଫୁଲ ତୋଳିବା ସମୟରେ ସାପର ଚୋଟରେ ଆଘାତ ହୋଇଥିଲେ। ସେଠାରେ ଉପସ୍ଥିତ ତାଙ୍କ ଝିଅ ଘର ଲୋକ ଓ ଗ୍ରାମବାସୀଙ୍କ ସହାୟତାରେ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ଆଣିବା ପରେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ପରେ ତାଙ୍କର ମୃତ୍ୟୁ ହୋଇଥିଲା। କଣ ହେଇଥିଲା, ଘଟଣା କେମିତି କଣ ଘଟିଲା? ସେ ନାଇଁ, ସବୁ ଭଲ ଥିଲା। ସେ ଭଲ ଥିଲା, ସେ ହେଉଛି ସକାଳେ 5:30 ଫୁଲ ତୋଳିବା ପାଇଁ ଯାଇଥିଲା ଗଛ ପାଖକୁ। ଫୁଲ ତୋଳିଛି ଦେଖି ସେଠି ଟିଓଲ ଥିଲା, ଟିଓଲରୁ ସେ ସାପ କାମୁଡ଼ି ଦେଲା, ଆଉ ରକ୍ତ ବାହାର କଲା। ଘର ଭିତରକୁ ଆସି କହିଲା ଯେ ମୋତେ କ'ଣ ଗୋଟେ ସାପ ଭଳିଆ ଦେଖାହେଉଛି, କାମୁଡ଼ି ଦେଲା, ଗୁଳୁଗୁଳି ହେଇକି ପଡ଼ୁଛି। ତା'ପରେ ସଙ୍ଗେ ସଙ୍ଗେ ତାକୁ ମେଡ଼ିକାଲ ନେଇ ଆଇଲେ, ଆଉ ଭଲ ଥିଲା। ଆସିକି ମେଡ଼ିକାଲରେ ପହଞ୍ଚିକି ସେ ଟାଇମ୍ ଲଗାଇଛନ୍ତି ଚାଲ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।